ভিডিওটি আরম্ভ করা পূর্ব আপনার সমস্ত কই রকু যদি মো চ্যানেল নয় আছে চ্যানেলটিকে সবস্ক্রাইব করে দিও পাখে থাকা বেল এবং অল প্রেস করে দিও সব ভিডিওর আপনার সমস্ত সর্বপ্রথমে ভিডিওটি লাগলে লাইক ভিডিও ভিডিওটি তো প্রথম সূত্র কনপা দ্বিতীয়া মানে কোম পদছেদ বৃত্তি সূত্রার্থ ব্যাখ্যা এমনি রক্ষা কথা প্রথমে পদচ্ছেদ করে তার বৃত্তি লেখে তার সূত্রার্থ লেখে তার ব্যাখ্যা লেখে পদচ্ছেদ মানে কম হল না অলগা অলগা কর এনপা গোটে দ্বিতীয় গোটে বহা তার বৃত্তি কম হলো না এন বন্তে যোগে দ্বিতীয় স্যাথ এন বন্তে যোগে নিতীয় স্যা সূত্রার্থ কন হয়ে না এন অপ প্রত্যয় অন্তরে শব্দ যোগের দ্বিতীয় বিভক্তি হুয়ে ঠিক আছে তো এনপ পদ ପ୍ରତ୍ୟ ଏନପ ପ୍ରତ୍ୟ ଅନ୍ତରେ ଥିବା ଶବ୍ଦ ପଦରେ କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତି ହୋଇଥାଏ ବ୍ୟାଖ୍ୟା କ'ଣ ହେବ ନା ଯୋଗ ବିଭାଗ ଦ୍ୱାରା ଏହି ସୂତ୍ରକୁ ଦୁଇଟି ଅଂଶରେ ବିଭକ୍ତ କରାଯାଏ ନା ଏହି ସୂତ୍ରକୁ ଟୋଟାଲ ଦୁଇ ଅଭିଭାଗରେ ବିଭକ୍ତ କରାଯାଏ ଗୋଟେ ହେଉଛି ଏନପପା ଗୋଟେ ହେଉଛି ଦ୍ୱିତୀୟ ପ୍ରଥମ ଅଂଶକୁ ଷଷ୍ଠ ଷଷ୍ଠ ତତ୍ସର୍ଥ ପ୍ରତ୍ୟୟନ ସୂତ୍ରରୁ ଷଷ୍ଠୀ ପଦର ଅନୁଭୂତି ହେବ କ'ଣ କହନ୍ତି ନା ତେଣୁ ପ୍ରଥମ ଅଂଶଟି ହେବ ଷଷ୍ଠୀ ଏନପା ଯେଉଁଟା ଏନପା ରହିଛି ଫଳରେ ସୂତ୍ରର ଅର୍ଥ ହେବ ଏନ ପ୍ରତ୍ୟୟ ଯୋଗରେ ଷଷ୍ଠୀ ବିଭକ୍ତି ହୋଇଛି ଠିକ୍ ସେହିପରି ପ୍ରଥମ ମାନେ ସରି ଠିକ୍ ସେହିପରି ଦ୍ୱିତୀୟ ଅଂଶକୁ ଯଦି ପ୍ରଥମ ଅଂଶରୁ ଏନପାର ଅନୁବୃତ୍ତି ହୁଏ ତାପରେ ଫଳରେ ସୂତ୍ରଟି ହେବ ଏନପା ଦ୍ୱିତୀୟ ତେଣୁ ସୂତ୍ରଟିର ଅର୍ଥ ହେବ ଏନ ପ୍ରତ୍ୟନ୍ତ ଶବ୍ଦ ଯୋଗରେ କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ ତ ଏନ୍ ଅପ ପ୍ରତ୍ୟୟ ଯୋଗେ ଷଷ୍ଠୀ ବିଭକ୍ତି ହୁଏ ପ୍ରଥମରେ ଯଦି ଦ୍ୱିତୀୟ ଅଂଶକୁ ଦେଖିବେ ତାହେଲେ ଏନ୍ ଅପ୍ ପ୍ରତ୍ୟୟନ୍ତ ଶବ୍ଦ ପଦ ଯୋଗେ ସରି ଦ୍ୱିତୀୟ ବିଭକ୍ତି ହେବ ପ୍ରଥମଟି ଷଷ୍ଠୀ ତାପରେ ଦ୍ୱିତୀୟ ତେଣୁ ସମୁଦାୟ ଭାବରେ ସୂତ୍ରଟିର ଅର୍ଥ ହେବ ଏନ୍ ଅପ୍ ପ୍ରତ୍ୟୟ ଯୁଗରେ ଦ୍ୱିତୀୟ ଓ ଷଷ୍ଠୀ ବିଭକ୍ତି ଉଦାହରଣ ଦକ୍ଷିଣେ ନ ଗ୍ରାମ ତାପରେ କ'ଣ ଦକ୍ଷିଣେ ନ ଗ୍ରାମସ୍ୟ ଦକ୍ଷିଣେ ନ ଗ୍ରାମ ଦକ୍ଷିଣେ ନ ଗ୍ରାମସ୍ୟ ତ କ'ଣ ହେଇଛି ନା ଏଠି ଏନ୍ ଅଫ୍ ପ୍ରତ୍ୟୟ ଯୁଗରେ ଦ୍ୱିତୀୟ ବିଭକ୍ତି ହେଇକି ଗ୍ରାମ ଆଉ ଷଷ୍ଠୀ ହୋଇକି ଗ୍ରାମସ୍ୟ ବୋଲିକି ହେଇଛି ପୁଣି କ'ଣ ଅଛି ନା ଦୁରାନ୍ତି କାଥେଇ ଷଷ୍ଠନ୍ତ ଷଷ୍ଠନ୍ତର ଶ୍ୟାମ କ'ଣ ପଦ ଛେଦ କ'ଣ ହେବ ନା ଦୁରାନ୍ତି କାଥେଇ ଷଷ୍ଠୀ ଅନ୍ୟତର ଶ୍ୟାମ ପୁଣି ଅନୁଭୂତି କ'ଣ ନା ଅପାଦାନ ପଞ୍ଚମୀ ସୂତ୍ରରୁ ଉକ୍ତ ସୂତ୍ରକୁ ପଞ୍ଚମୀ ପଦର ଅନୁଭୂତି ହେବ ପୁଣି କ'ଣ ନା ସୂତ୍ରାର୍ଥ ଦୁରାର୍ଥକ ଓ ଆନ୍ତିକାର୍ଥକ ଶବ୍ଦ ଯୁଗରେ ଷଷ୍ଠୀ ଓ ପଞ୍ଚମୀ ବିଭକ୍ତି ହେବ ବ୍ୟାଖ୍ୟା ଏହା ଏକ ନିୟମ ସୂତ୍ର ଅଟେ ଦୂରାର୍ଥକ ଶବ୍ଦ କହିଲେ ବିପ୍ରକୃଷ୍ଟ ଇତ୍ୟାଦି ଏବଂ ଅନ୍ତିକାର୍ଥକ ଶବ୍ଦ କହିଲେ ଅନ୍ତିକ ଅଭ୍ୟାସ ନିକଟ ସମୀପ ସବିଧ ଇତ୍ୟାଦିକୁ ବୁଝାଇଥାଏ ଏହିସବୁ ଶବ୍ଦ ଗୁଡ଼ିକର ଯୁଗରେ ଉଭୟ ପଞ୍ଚମୀ ଆଉ ଷଷ୍ଠୀ ବିଭକ୍ତି ହୋଇଥାଏ ଠିକ୍ ଅଛି ବାଖ୍ୟା କ'ଣ ନା ଏହା ଏକ ନିୟମ ସୂତ୍ର ଦୂରାର୍ଥକ ଆନ୍ତିକାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ଆଉ ଷଷ୍ଠୀ ଭକ୍ତି ହୋଇଥାଏ ତାପରେ କ'ଣ ଦେଖିଲେ ନା ଏହା ଏକ ନିୟମ ସୂତ୍ର ତ ଦୂରାର୍ଥକ ଶବ୍ଦ କହିଲେ ଦୂର ବିପ୍ର ପୃଷ୍ଟ ଇତ୍ୟାଦି ଏବଂ ଆନ୍ତିକାର୍ଥକ ଶବ୍ଦ କହିଲେ ଆନ୍ତିକ ଅଭ୍ୟାସ ନିକଟ ସମୀପ ସବିଧ ଇତ୍ୟାଦିକୁ ବୁଝାଇଥାଏ ଏହିସବୁ ଶବ୍ଦ ଗୁଡ଼ିକ ଯୋଗରେ ଉଭୟ ଷଷ୍ଠୀ ଏବଂ ସପ୍ତମୀ ବିଭକ୍ତି ହୋଇଥାଏ ଉଦାହରଣ ଦୂରାର୍ଥ କହୁଛୁ କ'ଣ ନା ଦୂରମ୍ ବା ବିପ୍ରକୃଷ୍ଟମ୍ ଗ୍ରାମାତ୍ ଗ୍ରାମସ୍ୟ କ'ଣ ଅନ୍ତକାଠକ କହୁଛି ନା ଆନ୍ତିକମ୍ ଅଭାସ ସମୀପ ଗ୍ରାମାତ୍ ଗ୍ରାମସ୍ୟ